ବାହାରେ ଯେତେବେଳେ ଆପଣ ମେନୁ ଦେଖନ୍ତି, ଆପଣ ଦେଖିଛନ୍ତି ବାହାରେ ବି ବିଦେଶରେ ବେଙ୍ଗଲୀ ମେନୁ ମିଳିପାରିବ ଆପଣଙ୍କୁ, ସାଉଥ୍ ଇଣ୍ଡିଆନ୍ ମିଳିପାରିବ, କିନ୍ତୁ ଓଡ଼ିଆ ମେନୁ ବହୁତ କମ୍ ଜାଗାରେ ବା କ୍ୱଚିତ୍। ପ୍ରତ୍ୟେକ ମନ୍ଦିରରେ ଆପଣ ଦେଖନ୍ତୁ ନୂଆ ନୂଆ ଯେଉଁ ଭେରାଇଟିଜ୍ ରନ୍ଧା ହୁଏ, ସେ ଲେସ୍ ଅଏଲି ଟେଷ୍ଟି ଆଉ ଯେଉଁ ହେଲ୍ଥ କନସିୟସ୍ ଥାଏ ସେ ଅନ୍ୟ କେଉଁ ଫୁଡ଼୍ରେ ନାହିଁ। ପିଜ୍ଜା ବର୍ଗର ଫ୍ରାଏଡ଼୍ ଜିନିଷ ଗୁଡ଼ାକ ଜଙ୍କ୍ ଫୁଡ଼୍ ଗୁଡ଼ାକ ଖାଇକରି ଆମେ କେତେ ସଫର କରୁଛି, କିନ୍ତୁ ଆପଣ ଯଦି ରେଗୁଲାରଲି ଆମ ଡାଲମା, ଆମ ଖଟା, ଆମ ସବ୍ଜି, ସନ୍ତୁଳା, ଯେଉଁ ମିକ୍ସଚର୍ କହନ୍ତି, ମୁଁ ତ ପ୍ରାୟ ଘରେ ରହିଲା ମାନେ ଏଇସବୁ ହିଁ ରାନ୍ଧିକିରି ମୁଁ ଘରେ କହେ ରାନ୍ଧିବା ପାଇଁ, କି ନହେଲେ ମୁଁ ବି ଯେତେବେଳେ କିଛି ଥାଏ ମୁଁ ନିଜେ ରାନ୍ଧେ। ଏଥର ଅତିଥି ସେଫ୍ ରାଜିକ୍ ହୁସେନ। ଦେଖନ୍ତୁ ଆଜିର ଅତିଥି ଜୁଲାଇ 17 ତାରିଖ ସୋମବାର ସକାଳ 8:30।